ତାହେଲେ ଫ୍ରେଣ୍ଡସ୍, ପୁଣି ଥରେ ଏକ ବିବାଦୀୟ ବୟାନ ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଅନୁଭବ ମହାନ୍ତି କରିପାରନ୍ତି ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପାଇଁ ଦାୟୀ ରହିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଗତକାଲି ରାନୀ ପଣ୍ଡା ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଆଉ ଫ୍ରେଣ୍ଡସ୍, ଏହି ବୟାନଟି ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଅଭିନେତ୍ରୀ ବାହା ହେବି ବୋଲି ସେ କହିଛନ୍ତି, ଯିଏ ବାହା ହେବ ସେ ଖୁସିରେ ରହିବ। ଯିଏ ମାନେ କିଏ, ସିଏ ଜାଣିଥିବେ। ତେଣୁ ରାନୀ ପଣ୍ଡା କହିଛନ୍ତି କି ତେବେ ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ସେ ବହୁତ ଚିନ୍ତିତ ଅଛନ୍ତି। ତେବେ ଅନୁଭବ ମହାନ୍ତି ନିଜର ଭାରସାମ୍ୟ ସେ ହରାଇ ସାରିଲେଣି। ତେବେ ସେ ମଧ୍ୟ ବହୁତ ନିର୍ଯାତନାର ଶିକାର ହୋଇସାରିଲେଣି। ତେବେ ସେ ଆଗକୁ ଏମିତି ଏକ ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ସେଥିପାଇଁ ଦାୟୀ ରହିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ରାନୀ ପଣ୍ଡା ଏମିତି ଏକ ବୟାନ ଦେଲା ପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଇଛନ୍ତି, କାହିଁକି ନା ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ନେଇପାରନ୍ତି କିଛି ଭୁଲ ନିଷ୍ପତ୍ତି। ତେବେ ଗତକାଲି ରାନୀ ପଣ୍ଡା ଇଣ୍ଟରଭ୍ୟୁ ଦେବା ସମୟରେ ଏମିତି ଏକ ବଡ଼ ବୟାନ ସେ ଦେଇଛନ୍ତି ଏବଂ ଏହା ସହିତ ସେ କହିଛନ୍ତି କି ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବହୁତ ଚିନ୍ତିତ ଅଛନ୍ତି। ତେବେ ରାନୀ ପଣ୍ଡା ଏମିତି କିଛି କହିବା ପରେ ସେ ଆଉ ମଧ୍ୟ କହିଛନ୍ତି, ତେବେ ମୁଁ ବର୍ଷାଙ୍କ ଭଳି ସୁନ୍ଦର ନ ହେଇପାରେ, କିନ୍ତୁ ମୁଁ ଅନୁଭବଙ୍କର ବହୁତ ଭଲ ହାଉସ ୱାଇଫ୍ ହୋଇପାରିବି। ତେବେ ତାଙ୍କୁ ମୁଁ ସେବା କରିବି ଆଉ ସବୁବେଳେ ମୁଁ ତାଙ୍କୁ ଖୁସିରେ ରଖିବି ଏବଂ ମୁଁ ତାଙ୍କ ଛୁଆର ମା ମଧ୍ୟ ହୋଇପାରିବି। ତେବେ ଏମିତି କିଛି ବଡ଼ ବୟାନ ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଏମିତି ଏକ ବୟାନ ଦେଲା ପରେ ରାନୀ ପଣ୍ଡାଙ୍କର ଭାଇରାଲ ହେଉଛି ଏହି ଭିଡିଓଟି।